ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋର ଦିନ ଆରମ୍ଭ ହେଇଥିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିରରୁ। ମନ୍ଦିର ଯାଇ ମହାଦେବଙ୍କୁ ଟିକେ ଦର୍ଶନ କରିକି ଆସିଲି। ଆଜି ପାଗଟା ବଢ଼ିଆ ଥିଲା ଆଉ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ଆଉ ବର୍ଷା ହେବ, ଟିକେ ଚା ହେବନି, ଏମିତି ତ ହେଇପାରିବନି ନା। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସି କ'ଣ ଟିକେ ଖାଇଦେଇ ବସିଗଲି ମୁଁ ପାଠ ପଢ଼ିବା ପାଇଁ। ପାଠ ପଢ଼ିଲା ବେଳକୁ ଜଣା ପଡ଼ିଲାନି କେତେବେଳେ ଲଞ୍ଚ ଟାଇମ୍ ହେଇଗଲା। ଆଉ ଆଜି ଆମ ଲଞ୍ଚରେ ଥିଲା ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ଖଟା, ପାମ୍ପଡ଼, ଆମ୍ବ। ମୁଁ ଲଞ୍ଚ ଖାଇଦେଇକି ଟିକେ ବାହାରିଗଲି ବୁଲିବା ପାଇଁ, କାରଣ ଆଜି ପାଗଟା ପୁରା ମସ୍ତ ହେଇଥିଲା। ଆଉ ଆପଣମାନେ ତ ଜାଣିଥିବେ ନା, ଝିଅ ପିଲାଙ୍କୁ ସପିଂ କରିବା କେତେ ପସନ୍ଦ। ସେଥିପାଇଁକା ମୋର ଟିକେ ଇଚ୍ଛା ହେଲା ଆଜି ଟିକେ ଜୁଡ଼ିଓ ଯିବା ପାଇଁ। ମୁଁ ଯାଇ ପହଞ୍ଚିଗଲି ଜୁଡ଼ିଓରେ। ସେଠି ଯାଇ ଦେଖେ ତ ସେଲ୍ ଲାଗିଛି। ବାପରେ ବାପ, କେତେ ଗହଳି! ଆସନ୍ତୁ, ଟିକେ ଜୁଡ଼ିଓ ଭିତର ବୁଲିଯିବା। ମୁଁ ଆଗ ବୁଲି ବୁଲି କିଛିଟା ଡ୍ରେସ୍ ଦେଖିଲି, ଯେଉଁଟାକି ମୋତେ ଗୋଟେ ଦୁଇଟା ଡ୍ରେସ୍ ଭଲ ଲାଗିଲା। ମୁଁ ଗୋଟେ ଦୁଇଟା ଡ୍ରେସ୍ ଧରି ଟ୍ରାଏଲ୍ ରୁମ୍ ପାଖକୁ ଗଲି। ସେଠି ଯାଇ ଦେଖେ ତ କେତେ ଲାଇନ୍! ଭଗବାନ, ମୁଁ ତ ପାରିବିନି। ତାପରେ ଟିକେ ଇୟରିଙ୍ଗସ୍ ଦେଖିଥିଲି, କିଛିଟା ପର୍ସ ଦେଖିଥିଲି, କିଛିଟା ସୁ ଦେଖିଲି, ଲିପଷ୍ଟିକ୍ ଦେଖିଲି। ଆପଣମାନେ ତ ଜାଣିଥିବେ ନା, ଏସବୁ କେତେ ପସନ୍ଦ ଆମମାନଙ୍କୁ। ଜୁଡ଼ିଓରୁ କିଛିଟା ଡ୍ରେସ୍ କିଣି ସାରି ମୁଁ ପଳେଇ ଆସିଲି ଗୁପଚୁପ୍ ଖାଇବାକୁ। ଆଉ ଆପଣମାନେ ତ ଜାଣିଥିବେ, ଗୁପଚୁପ୍ ଖାଇବା କେତେ ବଢ଼ିଆ। ଆଉ ଗୁପଚୁପ୍ ତ ମୋତେ ବହୁତ ପସନ୍ଦ। ନା ନା, ମୋତେ ଏକା ନୁହଁ, ସମସ୍ତଙ୍କୁ ପସନ୍ଦ। ଗୁପଚୁପ୍ ଖାଇସାରିଲା ପରେ ମନ ବୁଝିଲାନି, ପୁଣି ମୁଁ ପଳେଇ ଆସିଲି ମୋମୋ ପାଖକୁ ଆଉ ଟିକେ ଭେଜ୍ ମୋମୋ ଖାଇଦେଲି। ତାପରେ ମୁଁ ଘରକୁ ପଳେଇ ଆସିଲି, ଟିକେ ପଢ଼ିଲି, ତାପରେ ମୁଁ ଡିନର୍ କଲି। ଆଜି ଡିନର୍ରେ ଥିଲା ପିଠା, ଡାଲମା ଆଉ କାକରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।